ମହାକାଶକୁ ଗଲା ଚନ୍ଦ୍ରୟାନ୍ ଥ୍ରୀ। ଇତିହାସ ରଚିଲା ଇସ୍ରୋ। ବାହୁବଲି ରକେଟ୍ରେ ଚନ୍ଦ୍ର ଅଭିମୁଖେ ଗଲା ଚନ୍ଦ୍ରୟାନ୍ ଥ୍ରୀ। ଚନ୍ଦ୍ରୟାନ୍ ଥ୍ରୀର ଉତ୍କ୍ଷେପଣ ସଫଳ। ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କଲା ଚନ୍ଦ୍ରୟାନ୍ ଥ୍ରୀ। ଦିନ 2:35ରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଚନ୍ଦ୍ରୟାନ୍ ଥ୍ରୀ ମିଶନ। 384,000 କିଲୋମିଟରର ଲମ୍ବା ଯାତ୍ରା ଆରମ୍ଭ କରିଛି ଚନ୍ଦ୍ରଯାନ୍ ଥ୍ରୀ। ଏହା ଚନ୍ଦ୍ର ପୃଷ୍ଠରେ ପହଞ୍ଚିବାକୁ 42 ଦିନ ଲାଗିବ। ଭାରତର ତୃତୀୟ ମୁନ୍ ମିଶନ ହେଉଛି ଚନ୍ଦ୍ରୟାନ୍ ଥ୍ରୀ। ଚନ୍ଦ୍ରୟାନ୍ ଥ୍ରୀକୁ LV-M3/M4 ରକେଟ୍ରେ ଲଞ୍ଚ କରାଯାଇଛି। ପୂର୍ବରୁ ଏହାକୁ GSLV-MK2 ନାମରେ ଜଣାଯାଇଥିଲା। LV-M3 ହେଉଛି ଏକ ହେଭି ଲିଫ୍ଟ ଲଞ୍ଚ ଭେହିକିଲ୍ ଯାହା ମହାକାଶକୁ ଏକ ପେଲୋଡ୍ ପଠାଇବାର କ୍ଷମତା ପାଇଁ ପ୍ରସିଦ୍ଧ। ଏହା ଇସ୍ରୋ ଦ୍ୱାରା ବିକଶିତ ସବୁଠାରୁ ଶକ୍ତିଶାଳୀ ରକେଟ୍। ଏହି ରକେଟ୍ରେ ସ୍ପେସ୍ ଏଜେନ୍ସି ଇସ୍ରୋ ଚନ୍ଦ୍ରୟାନ୍-2କୁ ଲଞ୍ଚ କରାଯାଇଥିଲା। 2008ରେ ଚନ୍ଦ୍ରୟାନ୍-1 ଏବଂ 2019ରେ ଚନ୍ଦ୍ରୟାନ୍-2କୁ ଇସ୍ରୋ ପକ୍ଷରୁ ଉତ୍କ୍ଷେପଣ କରାଯାଇସାରିଛି। ଚନ୍ଦ୍ରୟାନ୍-1ରେ କେବଳ ଅର୍ବିଟର ଥିଲା, ସେହିପରି ଚନ୍ଦ୍ରୟାନ୍-2ରେ ଅର୍ବିଟର ସହିତ ଲ୍ୟାଣ୍ଡର ଏବଂ ରୋଭର ମଧ୍ୟ ଥିଲା। କିନ୍ତୁ ଏଥର ଚନ୍ଦ୍ରୟାନ୍-3ରେ ଅର୍ବିଟର ରହିବ ନାହିଁ, କେବଳ ଲ୍ୟାଣ୍ଡର ଏବଂ ରୋଭର ରଖାଯାଇଛି। ଏଥର ମଧ୍ୟ ଲ୍ୟାଣ୍ଡରର ନାଁ ବିକ୍ରମ ଏବଂ ରୋଭରର ନାଁ ପ୍ରଜ୍ଞାନ ରଖାଯାଇଛି। ଚନ୍ଦ୍ରୟାନ୍-2ରେ ମଧ୍ୟ ଲ୍ୟାଣ୍ଡର ଏବଂ ରୋଭର ଏହି ନାମ ରଖାଯାଇଥିଲା। ଚନ୍ଦ୍ରୟାନ୍-3କୁ ଚନ୍ଦ୍ରୟାନ୍-2ର ଫଲୋଅପ୍ ମିଶନ ବୋଲି କୁହାଯାଉଛି। ରୋଭର ଏକ 6-ଚକା ବିଶିଷ୍ଟ ରୋବଟ ଯାହା ଲ୍ୟାଣ୍ଡର ଭିତରେ ରହିବ। ଯେତେବେଳେ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ୍, ସେତେବେଳେ ରୋଭର ବାହାରକୁ ବାହାରି ଆସିବ। ଚନ୍ଦ୍ରରେ ପହଞ୍ଚିବା ପାଇଁ ଚନ୍ଦ୍ରଯାନ୍-3କୁ 1 ମାସରୁ ଅଧିକ ସମୟ ଲାଗିବ। 23 କିମ୍ବା 24 ଅଗଷ୍ଟରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିସାରିଥିବ ବୋଲି ଲକ୍ଷ୍ୟ ରଖିଛି। ଯଦି ଏଥର ଚନ୍ଦ୍ର ଅଭିଯାନ ସଫଳ ହେବ, ତାହେଲେ ଇତିହାସ ରଚିବ ଭାରତ। ଏହି ଅବସରରେ ମୋଦି ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ଆଜିର ଦିନଟି ସୁବର୍ଣ୍ଣ ଅକ୍ଷରରେ ଲେଖାଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।